ଗବେଷକଙ୍କ ମତରେ ଶୀତ ଋତୁରେ ଅଧିକ ଲାଉ ସେବନ ଶରୀର ପାଇଁ ଖୁବ୍ ହିତକର ଅଟେ। ଆମେମାନେ ପ୍ରାୟ ସମସ୍ତେ ଲାଉର ହିତକର ଗୁଣ ବିଷୟରେ ଖୁବ୍ କମ୍ ଜାଣିଛୁ, କିନ୍ତୁ ଏହାକୁ ନିୟମିତ ସେବନ କରିବା ଦ୍ୱାରା ଶରୀରକୁ ମିଳିଥାଏ ଚମତ୍କାର ଲାଭ। ନିକଟରେ ଭର୍ଜିନିଆର ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ଲାଉରେ 92% ଜଳୀୟ ଅଂଶ ରହିଛି, ଯାହା ଶରୀରରେ ଜଳୀୟ ଅଂଶକୁ ସୁଧାରିବାରେ ସାହାଯ୍ୟ କରିଥାଏ। ଶୀତ ଋତୁରେ ସାଧାରଣ ଭାବରେ ଆମ ଶରୀରରେ କୋଲେଷ୍ଟ୍ରୋଲ୍ ବୃଦ୍ଧି ପାଇଥାଏ, ଯେଉଁ ଦୃଷ୍ଟିରୁ ଲାଉ ଆମ କୋଲେଷ୍ଟ୍ରୋଲ୍ ସ୍ତରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଶୀତ ଋତୁରେ ଲାଉ ଜୁସ୍, ଲାଉ ତରକାରୀ ଇତ୍ୟାଦି ସେବନ କରିବା ଆବଶ୍ୟକ ଅଟେ। ଲାଉ ଶୀତ ଋତୁରେ ମଧୁମେହ ସମ୍ବନ୍ଧୀୟ ସମସ୍ୟା ପାଇଁ ଖୁବ୍ ହିତକର ଅଟେ। ତେଣୁ ମଧୁମେହ ରୋଗୀମାନେ ଯଦି ନିୟମିତ ଲାଉ ଜୁସ୍ ସେବନ କରିବେ, ତେବେ ରକ୍ତ ଶର୍କରା ନିୟନ୍ତ୍ରିତ ହୋଇଥାଏ। ଲାଉରେ କୋଲିନ୍ର ମାତ୍ରା ଖୁବ୍ ଅଧିକ ରହିଥାଏ, ଯାହା ସ୍ମୃତି ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ବୟସ ବୃଦ୍ଧି ସମୟରେ ନିହାତି ପ୍ରତିଦିନ ଲାଉ ଖାଇବା ଜରୁରୀ ଅଟେ। ଲାଉରେ ପୋଟାସିୟମର ମାତ୍ରା ଖୁବ୍ ଅଧିକ ରହିଥାଏ, ଯାହାକି ସେହି ଲୋକଙ୍କ ପାଇଁ ହିତକର ଯେଉଁମାନେ ଉକ୍ତ ରକ୍ତଚାପ ସମସ୍ୟାରେ ଗତି କରୁଛନ୍ତି। ପୋଟାସିୟମ ଉଭୟ ରକ୍ତଚାପ ଓ କୋଲେଷ୍ଟ୍ରୋଲ୍ ପାଇଁ ହିତକର ଅଟେ। ଲାଉରେ ଫାଇବର ପ୍ରଚୁର ପରିମାଣରେ ରହିଥାଏ। ଶୀତ ଋତୁରେ ବିଶେଷ ଭାବରେ ଓଜନ ବୃଦ୍ଧି ସମସ୍ୟା ଦେଖାଯାଇଥାଏ, ତେଣୁ ଶୀତ ଋତୁରେ ଯଦି ନିୟମିତ ଲାଉ ଜୁସ୍ ସେବନ କରିବେ, ତେବେ ଓଜନ ହ୍ରାସ ହେବାରେ ସାହାଯ୍ୟ କରିବ। ଲାଉ ହାର୍ଟ ସମସ୍ୟା ପାଇଁ ମଧ୍ୟ ହିତକର ଅଟେ। ଲାଉରେ ଥିବା ତତ୍ତ୍ୱ ହାର୍ଟ ବ୍ଲକେଜ୍କୁ ଠିକ୍ କରିଥାଏ, ତେଣୁ ହାର୍ଟ ସମସ୍ୟା ରୋଗୀମାନେ ନିୟମିତ ଲାଉ ଜୁସ୍ ନିହାତି ସେବନ କରିବା ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।